ଇଞ୍ଜିନିୟର୍ସ ଦେଖିବାର ଥିବେ ଆମେ ଏବେ ଡାଏ ମାରୁଛୁ ରୋଡ଼ରେ କାହିଁକି ନା ଆମକୁ ପାଇପ୍ ଯାଉନି କାହିଁକି ଛୋଟ ହେଇଯାଉଛୁ ଟିକେ ବେଳେବେଳେ ଡାଏ ମାରିବାକୁ ପଡ଼େ ନହେଲେ ବେଳେବେଳେ ପଳେଇ ବି ସେଯାଏ ପାଇପ୍ ତ ଏଇଟା ଆମକୁ ଡାଏ ମାରିବାକୁ ପଡ଼ିଲା ଯେଉଁଟାକି ଆମକୁ 1 ଇଞ୍ଚର ପାଇପ୍ ଯିବ ପଲିଥିନ୍ ପାଇପ୍ ତା କ୍ରସ୍ କରିକି ତାପରେ ଦେଖନ୍ତୁ ଆମର ଏଠି ଫ୍ୟାନ୍ ବକ୍ସ ଆମେ ଦେଇଛୁ ପ୍ଲାଷ୍ଟିକ ଟିନର ଆସୁଥିଲା ଆଗରେ ଏବେ କିନ୍ତୁ ପ୍ଲାଷ୍ଟିକ ଆସି ଭଲ ରହୁଛି ଏଇଟା ଫିରବେ ତ ଏବେ ପ୍ଲାଷ୍ଟିକଟା ଦେଇଛୁ ଫ୍ୟାନ୍ ବକ୍ସ ଦେଖନ୍ତୁ ମୁଁ ଫିଟିଙ୍ଗ ବି କରିସାରିଲିଣି କେତେଟା ଫ୍ୟାନ୍ ବକ୍ସ ଠିକ୍ ଅଛି ତ ଦେଖିବାର ତ ଫ୍ୟାନ୍ ବକ୍ସ ଫିଟିଙ୍ଗ ପାଇଁ ଦେଖନ୍ତୁ ମୁଁ ଗୋଟେ ପଲିଥିନ୍ରେ ବାଲି ନେଇଛି ଯେଉଁଟାକି ଏବେ ବେଶୀ ହେଇଯାଉଛି ମୋର ପାଇଁ ମୁଁ ତାକୁ ଏବେ କାଢ଼ିକି ଆଣିଦେଉଛି ଟିକେ ରୁହନ୍ତୁ ଦେଖନ୍ତୁ ମୁଁ କାଢ଼ି ସାରିଲି ପଲିଥିନ୍ର ବାଲି ତ ଏବେ ଦେଖନ୍ତୁ ସେଟ୍ ହେଇଗଲା ତ ଆକୁ ମୁଁ ଯେମିତି ଟାଇଟ୍ କରୁଛି କାହିଁକିନା କଂକ୍ରିଟ୍ ଚଢ଼େଇ ବେଳକୁ ପ୍ରୋବ୍ଲେମ୍ ହେବ ଠିକ୍ ଅଛି ତ ଏଠି ଗୋଟେ ଲାଇଟ୍ ଲାଗିବ ଫ୍ରଣ୍ଟଟା ଏଇଟା ଫ୍ରଣ୍ଟ ଲାଇଟ୍ ଥିବ ଏଇଟା ଆସୁଛି ଆମର ଏଠି ଗୋଟେ ବୋର୍ଡ ଲାଗିଛି ଯେଉଁଟାକି ଫ୍ରଣ୍ଟ ତଳେ ଦେଖେଇଦେବି ଗଲେ ତାପରେ ଦେଖିପାରୁଥିବେ ଏଇଟା ଏମିତି ଯାଇଛି ଏଇଟା ଆମେ ଦୁଇଟା କନେକ୍ସନ୍ ନେଇଛୁ ଗୋଟେ ଯାଇଛି ଆମର ବୋର୍ଡକୁ ଗୋଟେ ସେଠି ମେନ୍ ସୁଇଚ୍ ଲାଗିଛି ଏମ୍ ସି ବକ୍ସ ସେଟା ଲାଗିଛି ମୁଁ ସେଟା ଦେଖେଇ ଦେଉଛି ଏମ୍ ସି ବକ୍ସ ଦେଖିବାରେ ସାଇଡ଼୍ରେ ନେଇଛି ପିଲର ସାଇଡ଼୍ ସାଇଡ଼୍ରେ ତ ଏଇଠି ଦେଖନ୍ତୁ ଆମର ଏଠି ପାଞ୍ଚଟା ଚାରିଟା ପାଇପ୍ ଲାଗିଛି ନା ଚାରିଟା ପାଇପ୍ରେ ମୁଁ କହିଦେଉଛି ମେନ୍ଟା ଏଇଟା ତାପରେ ତିନିଟା ହେଉଛି ଆମର ତିନିଟା ରୁମ୍ର ଦେଖିପାରୁଥିବେ ଏଇଠି ଗୋଟେ ଲାଗିଛି ଏଇଠି ଗୋଟେ ମୁଁ ଦେଇଛି ତାପରେ ସେଠୁ ସେ ରୁମ୍ରୁ ଗୋଟେ ଆଣିଛି ଏ ରୁମ୍ ପାଇଁ ଦୁଇଟା ରୁମ୍ ପାଇଁ ଏଠୁ ଆମେ ଦେଖନ୍ତୁ ଦୁଇଟା ଆସିଛି ଦୁଇଟା ଏ ସାଇଡ଼୍ ଗୋଟେ ଯାଇଛି ଏ ସାଇଡ଼୍ ଗୋଟେ ଯାଇଛି ଯେଉଁଟାକି ଏମ୍ ସି ବି ଡାଇରେକ୍ଟ ଏମ୍ ସି ମେନ୍ ବୁଲେଇଛୁ ତାପରେ ଆମର ଏଠି ଫ୍ୟାନ୍ ପଏଣ୍ଟ ଆସିଛି ଫ୍ୟାନ୍ ପଏଣ୍ଟ ପେସେ ସାଇଡ଼୍ ଗୋଟେ ଲାଇଟ୍ ଏ ସାଇଡ଼୍ ଗୋଟେ ଲାଇଟ୍ ଆଉ ଏଇଟା ହେଉଛି ଆମର ରାସ୍ତାଟା ଏଇଟା ମୁଁ ଦେଖେଇଦେବି ତଳେ ଦେଖେଇଦେବି ଏଇଟା ଗୋଟେ ରାସ୍ତାଟା ଆମର ତ ଏଇଟା ଆମର ଉପରେ ଲାଇଟ୍ ଲଗାହେଇଛି ସେମ୍ ସେମିତି ଏଠି ଗୋଟେ ସିଲିଂ ଲାଇଟ୍ ଲାଗିଛି ମାର୍କ କରିଥିବେ ଯେଉଁଟା ସେଣ୍ଟର୍ରେ ଲାଗିନି କାହିଁକିନା ଏଇଟା ରୁମ୍ ହେଉଛି ଏଇଠି ରାସ୍ତା ହେଇଛି ଏଠି ରୁମ୍ ଅଛି ଓକେ ମୁଁ ଡାଇଗ୍ରାମ୍ ବି ସାଇଡ଼୍ରେ ଦେଖେଇଦେବି ଏଠି ରାସ୍ତା ଅଛି ଏ ସାଇଡ଼୍ ଏଇଟା ତାପରେ ସାଇଡ଼୍ରେ ରୁମ୍ ଅଛି ତ ଏଇଟା ଆମେ ସେଣ୍ଟର୍ ଲଗେଇଛୁ ରୁମ୍ର ସେଣ୍ଟର୍ରେ ଠିକ୍ ଅଛି ମେଜରମେଣ୍ଟ କରିକିନା ସେମ୍ ସେମିତି ଏ ରୁମ୍ ବି ସେମ୍ ସେମିତି ତ ସେଇ ହିସାବରେ ଆମେ ଲଗେଇଦେବି ମୋ ସେଣ୍ଟର୍ରେ ରହିଛି ରୁମ୍ର ସେଣ୍ଟର୍ ରହିଛି ଆଉ ସେଠି ଆମର ଯାଇଛି ଲାଇଟ୍ ପାଇଁ ଏଠି ବି ଗୋଟେ ଯାଇଛି ଲାଇଟ୍ ପାଇଁ ତାପରେ ଏଠି ଆମର ଯେଉଁ ରୋଡ଼୍ର ଲାଇଟ୍ ପାଇଁ ଲାଗିଛି ଦେଖିପାରୁଛେ ସେ ରୁମ୍କୁ ନା ଲମ୍ବା ହେଲେ ଆମକୁ ସ୍ପ୍ରିଙ୍ଗ ଯିବନି ବୋଲି ଆମେ କ'ଣ କରୁଛୁ ଏଠି ଦେଖନ୍ତୁ ପିଲର ଥ୍ରୋଟା ଏମ୍ ସି ବିରୁ ଆସିଛି ଏମ୍ ସିରେ ଆସିଛି ଏଠି ଜଙ୍କସନ୍ ବକ୍ସ ଏଠି କନେକ୍ଟ ହେଇକି ଏ ପାଖରୁ ଏମିତି ସିଧା ଯାଇଛି ଯେଉଁଟାକି ଏଠି ଆମର ମେନ୍ ମେନ୍ ଲାଇନ୍ ଯେଉଁଟା ଏମ୍ ସି ବିରୁ ଯେଉଁଟା କନେକ୍ଟ ହେଇଛି ଏଇଟା କିଚେନ୍ଟା ଏଇଟା ତ କିଚେନ୍ ପାଇଁ କ'ଣ କରୁଛୁ ଆମେ ଦେଖନ୍ତୁ ଏଠି ଆମର ବୋର୍ଡ଼ ରହିବ କିଚେନ୍ର ଏଠି ବୋର୍ଡ଼ ରହିବ ପ୍ଲସ୍ ଏଠି ଆମର ସେଣ୍ଟର୍ ଦେଖି ଆମେ ଏଠି ଦେଇଛୁ ତ ଏଠି ଦେଖନ୍ତୁ ଟିକେ ରାଇଟ୍ ସାଇଡ଼୍ ଅଛି କାହିଁକିନା ଏଠି ଆମର 4x4ର ଏଠି ଗୋଟେ ପୂଜା ରୁମ୍ ପୂଜା ହଲ୍ ହେବ ତ ସେଇଟା ପାଇଁ ନେଇକି ଏଠି ଆମେ ଦେଖନ୍ତୁ ଏଠି ଜେବିଟା ନା ସେଣ୍ଟର୍ କାଢ଼ିକି ଦେଇଦେଇଛୁ 2 ଫୁଟ୍ ସେଣ୍ଟର୍ ଅଛି ଏଇଟା ଏଇଟା ସେଣ୍ଟର୍ କାଢ଼ିକି ଦେଇଦେଇଛୁ ଜେବି ତ ଏଇଟା ହେଉଛି ଆମର କିଚେନ୍ ଦେଖନ୍ତୁ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ତ ବ୍ୟାକ୍ ସାଇଡ଼୍ରେ ନେଇକି ଫ୍ୟୁଚର୍ରେ ଲାଇଟ୍ ଯିବା ପାଇଁ କାଳେ ୱାୟାର୍ରେ ଦେବେ ଲାଇଟ୍ ବୋଲି ଆମେ ଏଠି ରଖିଦେଇଛୁ ଓକେ ଆଉ କ'ଣ କନଫ୍ୟୁଜ୍ ହେଉଛି ନା ମୁଁ ତଳେ ଗଲେ କ୍ଲିୟର୍ କରିଦେଉଛି ଯିବା ଏବେ ତଳକୁ ଧୀରେ ଯାହା ଘର ଆମେ ପକେଇଲୁ କିନ୍ତୁ ଧୀରେ ଯାହା ଘର ସେମ୍ ଅଛି ପ୍ଲାନିଂ ତ ସେଟା ପାଇଁ ମୁଁ ଗୋଟେ ଘର ଦେଖେଇ ଦେଉଛି କି ପୁରା ସେମ୍ ଅଛି ଘର ଧୀରେ ଘର ଓକେ ସେ ସାଇଡ଼୍ ବି ସେଠି ରାସ୍ତା ସାଇଡ଼୍ ବି ସେ ସାଇଡ଼୍ ବି ସେମ୍ ଘର ଦୁଇ ଭାଇ କରୁଛନ୍ତି ଆଉ ଏଇଟା ହେଉଛି ଜମ୍ପର୍ ପାଇପ୍ ଯେଉଁଟାକି ଆମେ ମାରିଛୁ ଦେଖନ୍ତୁ ମାରି ମାରି ଛତିଆ ଇଏକୁ ତ ଏଇଠି ଜମ୍ପର୍ ପାଇପ୍ ଏଇଠି ମରାଯାଏ ଏଇଟା ହଲ୍ କରିବା ପାଇଁ ମରାଯାଏ ଏଇଟା ବି ଦେଖେଇଥିଲି ଗୋଟେ ଥର କିନ୍ତୁ ଏବେ ତ ଦେଖିନି ଏ ଭିଡ଼ିଓରେ ତ ଏଇଟା ଜମ୍ପର୍ ପାଇପ୍ ଦେଖନ୍ତୁ ଏଇଟା ନିକଟ ହେଇକି ଥାଏ ସେଇଟା ମାରିବାକୁ ସୁବିଧା ହବ ଡାଇରେକ୍ଟ ହଲ୍ ହବ ଏଇଠି ହେଇଛି ନା ଏଇଠି ସେଇଟା ମାରିକି ଆମେ ହଲ୍ କରୁଛୁ ତ ଏଇଠି ଦେଖିବାର ଗୋଟେ କଣ୍ଟା ଅଛି ନା ତ ଏ କଣ୍ଟା ଥ୍ରୋରୁ ନା ମୁଁ କହିଲି ଏଠି ଦେଖନ୍ତୁ ଏଠି ମେନ୍ ସୁଇଚ୍ ପାଇଁ ଗୋଟେ ଆସିଛି ପ୍ଲସ୍ ଏଠି ଆମର ଗୋଟେ ବୋର୍ଡ଼ ରହିବ ଠିକ୍ ଅଛି ଏ ରୁମ୍ ଆମର ଯେଉଁ ବ୍ୟାକ୍ ସାଇଡ଼୍ ଏ ରୁମ୍ର କନେକ୍ଟ ହବ ଏଠି ଦୁଇଟା ଲାଇଟ୍ ଲାଗିଛି ଏଠି ଗୋଟେ ସେଠି ଗୋଟେ ଲାଇଟ୍ ଲାଗିଛି ଦେଖନ୍ତୁ କହୁଥିଲି ମୋ ରାସ୍ତା ଅଛି ତ ଏଇଟା ରାସ୍ତା ଅଛି ସେଟା ପାଇଁ ଆମେ କ'ଣ କରୁଛୁ ଠିକ୍ ଅଛି ଛାତରେ କଣ୍ଟା ଆସିଛି ଓକେ ଏଇଟା ହେଉଛି ଆମର ଗୋଟେ ଲାଇଟ୍ ଦିଆହବ ରୋଡ଼୍ ପାଇଁ ତାପରେ ସେଠି ଆଉ ଗୋଟେ ଲାଇଟ୍ ଦେଇଛୁ ତାର ମୁଁ କହିଲି ରୁମ୍ ଛୋଟ ଅଛି ଦେଖନ୍ତୁ ଏଠି କାନ୍ଥ ଅଛି ନା ମଝିରେ ତ ରୁମ୍ ଦେଖି ଆମେ ଏଠି ରୁମ୍ରେ ସେଣ୍ଟର୍ରେ ଏଠି ଗୋଟେ ଲାଇଟ୍ ଯେଉଁଟାକି ଫ୍ୟାନ୍ ପାଇଁ ଦେଇଦେଇଛୁ ଠିକ୍ ଅଛି ଦେଖନ୍ତୁ ସେଠି ଗୋଟେ ପାଇପ୍ ଆସିଛି ଯେଉଁଟାକି ଲାଇଟ୍ ଲାଗିବ ଦେଖନ୍ତୁ ଏଠି ବି ଗୋଟେ ପାଇପ୍ ଆସିଛି ଦେଖିପାରୁଛୁ ଏଠି ଗୋଟେ ପାଇପ୍ ଆସିଛି ଏଠି ଗୋଟେ ଲାଇଟ୍ ଲାଗିବ ଠିକ୍ ଅଛି ଏଇଟା ଆମକୁ ଜଣା ନାହିଁ କାହିଁକିନା ବିମ୍ ଆମର ପୁରା ୱାଲ୍ରେ ଦିଆହେଇଛି ତ ଏଇଟା ଏକ୍ସଟ୍ରା ସିଙ୍ଗଲ୍ ଏଇଟା ତ ଏଠି ଆମେ କିଛି ପ୍ଲାନିଂ ନାହିଁ ତ ସେଇ ହିସାବରେ ଆମେ ଡିଜାଇନ୍ କରୁଛୁ ଏଇଟା ଆଉ ଦେଖିପାରୁଥିବେ ଏଇଠି ଆମେ ଦୁଇଟା ପାଇପ୍ ଆଣୁଛୁ ଯେଉଁଟାକି ଆମର ଏମ୍ ସି ବକ୍ସରୁ ଆସିଛି ଯେଉଁଟାକି ଆମେ କ୍ରସ୍ କରିକି ଏଠି ଆଣିବୁ ବୋର୍ଡ଼ ଏଠି ରହିବ କାହିଁକିନା ଆମେ ଏଣ୍ଟ୍ରିର ଆମେ ଏଠି ଏଣ୍ଟ୍ରିର ସାଇଡ଼୍ ମାନେ ଏଣ୍ଟ୍ରିର ଏଠି ଦିଆହେବ କି ନାହିଁ ସୁଇଚ୍ ତ ଏଇଠି ଆମେ ଦେଇଦେବୁ ଏଠି ବୋର୍ଡ଼ ଆମର ରହିବ ଓକେ ତାପରେ ସେକେଣ୍ଡ ରୁମ୍ ସେମ୍ ସେମିତି ତ 4x4 ମାନେ କାନ୍ଥ ଏଇଠି ଉଠା ହବ ତାପରେ ଏଠି ଦେଖନ୍ତୁ ସେଣ୍ଟର୍ ଦେଖିକି ଦିଆହେଇଛି ଲାଇଟ୍ ଗୋଟେ ତ ଦେଖିଥିବେ ଏଇଟା ପୁରା କିଚେନ୍ଟା ସେଇଟା ପାଇଁ ଆମେ ସେଣ୍ଟର୍ ଦେଖିକିନା ଦେଇଦେଇଛୁ ମଝିରେ ଗୋଟେ ସିଲିଂ ଯେଉଁ ଫ୍ୟାନ୍ ପାଇଁ ପଏଣ୍ଟ ଦେଇଦେଇଛୁ ଆଉ ଏତିକି ଆମର ଘର ଡିଜାଇନ୍ ଠିକ୍ ଅଛି କ'ଣ ଡାଉଟ୍ ଥିଲେ କମେଣ୍ଟ କରିଦେବେ